ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଏବେ ଦେଖନ୍ତୁ, ଏବେ ସନ୍ଧ୍ୟା ବୁଡ଼ି ଯାଇଛି ତ ରାତି 7ଟା 7:30 ଭଳିଆ ହେଲାଣି। ମନଟା କାହିଁ ଭଲ ଲାଗିଲାନି, ମୁଁ ଏଇଠି ବି ବସିଥିଲି। ଛୁଆମାନେ ଏଇଠି ସବୁ ଖେଳୁଛନ୍ତି, ଦେଖନ୍ତୁ କେମିତି ହେଉଛନ୍ତି। ମନଟା କାହିଁ ଭଲ ଲାଗିଲାନି। ଏଇଠି ଛୁଆମାନେ ଖେଳୁଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏଇଠି ଛୁଆମାନେ ତାଙ୍କର ମସ୍ତି କରୁଛନ୍ତି, ଖେଳୁଛନ୍ତି। ତାଙ୍କୁ ଦେଖିଲେ ଆମର ପୁରୁଣା ଦିନ ସବୁ ମନେ ପଡ଼େ। ଆମେ ବି ଯେତେବେଳେ ଛୋଟ ହେଇଥିଲୁ, କବାଡ଼ି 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 ଖେଳୁ, କିନ୍ତୁ ସେ ଦିନ ସବୁ କୁଆଡ଼େ ଚାଲିଗଲା। ଏଇଠି ତାଙ୍କର ଛୁଆ ଗଣେଶ ପୂଜା ଲାଗି ଛୁଟି ଅଛି, ସବୁ ସ୍କୁଲ ଟ୍ୟୁସନ୍ ହେରିକା ସବୁ ଛୁଟି ଅଛି, ସେଥିଲାଗି ସବୁ ଏଠି ମିଶିକିନା ମୋ ପୁଅ ସାଙ୍ଗରେ ସମସ୍ତେ ଖେଳୁଛନ୍ତି। ପୁଅ ତା'ର ବାଡ଼ି ଧରି ସମସ୍ତଙ୍କୁ ଗୋଡ଼େଇ ବାଡ଼ଉଛି, ସେ ତା'ର ସମସ୍ତେ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ମୁଁ ଭାବିଲି, ଏଇଠି ବସିଥିଲି, ମୁଁ କହିଲି ଚାଲ ଦେଖିବା ଛୁଆମାନେ କେତେ ଖୁସି ହେଉଛନ୍ତି, ଖେଳୁଛନ୍ତି। ଏ ଦିନ ଗୁଡ଼ା ତ ଆମର ପଳେଇଲା, ଆଉ ଆସିବନି ନା, କିନ୍ତୁ ଆମେ ତାଙ୍କୁ ଦେଖି ଆମେ ଟିକେ ଖୁସି ହେବା କଥା। ଦେଖନ୍ତୁ, ସିଏ ତାଙ୍କର କେତେ ମସ୍ତି କରୁଛନ୍ତି। ଏ ଦେଖନ୍ତୁ, ବଡ଼ ମମିକି କେମିତି ଗୋଡ଼ଉଛି, ବଡ଼ ମମି ବି ତାଙ୍କ ସାଙ୍ଗରେ ଏନ୍ଜୟ କରୁଛି। ଦେଖନ୍ତୁ ସେ କେମିତି ଖେଳୁଛନ୍ତି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ, ଏ ଗାଁରେ ଗଣେଶ ପୂଜା ହୁଏ। ଚାଲନ୍ତୁ ଦେଖିବା କେଡ଼େ ବଡ଼ ଗଣେଶ ଠାକୁର ହେଇଛନ୍ତି। ବାବାଙ୍କୁ ଦେଖନ୍ତୁ, ବହୁତ ଭଲ ସଜେଇଛନ୍ତି ବି। ଏଠି ଦେଖନ୍ତୁ ଲାଇଟ୍, ଏଠି କମିଟି ପିଲାମାନେ ସମସ୍ତେ ଏଇଠି ବସିଛନ୍ତି। ଚାଲନ୍ତୁ ବାବାଙ୍କୁ ଦେଖିବା, ବାବା କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଏଇ ଦେଖନ୍ତୁ ବାବା, ଗଣପତି ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଠାକୁର ବି ବଢ଼ିଆ ହେଇଛନ୍ତି, ଲାଇଟ୍ ଲାଗିଛି। ମୁଁ ଏବେ ଗଣପତି ବାବାଙ୍କ କତିରୁ ଚାଲି ଆସିଛି। ଏବେ ମୁଁ ଯାଉଛି, ଯେହେତୁ ରୋଷେଇ ରାତି ହେଲାଣି, ରୋଷେଇ କରିବା ଟାଇମ୍ ହେଇଗଲାଣି। ମୁଁ ଭାବିଲି କି ଆଜି ପିଠା ତ ଖାଇବେ ନା, ସେଥିଲାଗି ଭାବିଲି ମୁଁ ଟିକେ ଆଳୁ କଷାଟା କରିଦେଲେ ଭଲ ଲାଗେ। ମୁଁ ଏଠି ଆଳୁକୁ ପାଣିରେ ଦେଇକିନା ବସେଇ ଦେଇଛି ଗ୍ୟାସ୍ରେ, ପ୍ରେସର୍ କୁକର୍ ଦେଇ ବସେଇଦେବି। 8-10ଟା ଖଣ୍ଡେ ସିଟି ମାରିଲେ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ଦେଇଛି କଢ଼େଇରେ। ଏଠି ଟିକେ ଚିନି ଦେଇ, ଚିନି ଦିଅନ୍ତି, ଚିନି ଦେଲେ କାଳେ କଲର୍ ଉଠେ, ସେଥିଲାଗି ମୁଁ ଟିକେ ଚିନି ଦେଇଛି। ତାପରେ ଏଠି ମୁଁ ଗୋଟା ମସଲା, ଶୁଖିଲା ମସଲା ସବୁ ପକାଇ ଦେଇଛି, ଯେମିତିକି ଆମର ହେଉଛି ଲବଙ୍ଗ, କାଠ ମସଲା, ଗୁଜୁରାତି, ତାପରେ ପିଆଜ, ତେଜପତ୍ର ଦେଇକିନା ମୁଁ ତାକୁ ଏବେ, ଯେହେତୁ ମୋ ପାଖରେ କିଛି ସିଷ୍ଟମ୍ ନାହିଁ ଫୋନ୍ଟାକୁ ରଖିବା ପାଇଁ, ମୁଁ ତ ନିଜେ ଧରିକିନା କରିବାକୁ ପଡ଼େ, ସେଥିଲାଗି ଟିକେ ଅସୁବିଧା ହେଉଛି। ଏଇଠି ମୋର ପିଆଜ ଟିକେ ବ୍ରାଉନ୍ କଲର୍ ପଳେଇ ଆସିଥିଲା। ତାପରେ ବ୍ରାଉନ୍ କଲର୍ ଆସିଲା ପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ଦେଲି। ପେଷ୍ଟ ଦେଇ ତାକୁ ଏବେ କଷୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ରାତି ପାଇଁ ଖାଇବା ମୁଁ ବନାଉଛି। ଆଜି ରାତିରେ ପିଠା ଆଉ ଆଳୁ କଷା ହେବ। ଏଇଠି ମୁଁ କାଶ୍ମୀରୀ ଚିଲି ଗୁଣ୍ଡ ଦେଲି, ଟିକେ ହଳଦୀ ଗୁଣ୍ଡ ଦେବି ଏଠି, ଆଉ ମିଟ୍ ମସଲା ଟିକେ ଦେବି। ତାକୁ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେବି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ମୋ ଆଳୁଟା ସେପଟେ ସିଝି ଯାଇଛି। ଏପଟେ ମୁଁ କଷି ସାରିଲା ପରେ ଆଳୁଟାକୁ ଛଡ଼େଇ ପକାଇବି। ଏଠି ଲୁଣ ଟିକେ ଦେଉଛି, ଯେହେତୁ ଲୁଣ ପ୍ୟାକେଟ୍ ଖୋଲା ହେଇନଥିଲା, ଅଳ୍ପ ଥିଲା, ମୁଁ ଅଳ୍ପ ଦେଉଛି। ତାପରେ ସ୍ୱାଦ ଅନୁସାରେ ମୁଁ ଚାଖିକିନା ଲୁଣ ଦେବି। ଏଇ ଦେଖନ୍ତୁ, ମୋର କଷାଟା କେତେ ପୁରା ମାନେ ବାଟଣଟା ଏମିତି ତେଲରୁ ଛାଡ଼ିଯିବ। ଏଇଠି ମୋର ଆଳୁ ସିଝି ଯାଇଥିଲା, ମୁଁ ଆଳୁଟାକୁ ଛଡ଼େଇକିନା ମୁଁ ତାକୁ ଏଇଠି କଷିବି। ଆଳୁ ଛଡ଼େଇ ଛଡ଼େଇ ତାକୁ କଷିଛି। ଦେଖନ୍ତୁ, ମସଲା ସହିତ ମୁଁ ତାକୁ କଷୁଛି, ପୁରା ସୁନ୍ଦର ଦେଖାଯାଉଛି। ପୁରା ଭଲ ଭାବରେ ମସଲାଟାକୁ ଯେହେତୁ ମୁଁ ଭଲ ଭାବରେ କଷି ଦେଇଥିଲି, ଆଉ କିଛି କଷିବା ଦରକାର ନାହିଁ। ମୁଁ ଆଳୁଟାକୁ ଜଷ୍ଟ 5 ମିନିଟ୍ ଖଣ୍ଡେ ଗୋଳେଇକିନା ତାକୁ ପାଣି ଦେଇଦେବି। ଦେଖନ୍ତୁ, ପିଠା ସାଙ୍ଗରେ ତ ଆଳୁ କଷା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଆମ ବାବୁନା ତ ଆଳୁ ତରକାରୀ ହେଉ, ମଟର ତରକାରୀ ହେଉ, ତା'ର ବହୁତ ଭଲ ପାଏ ଖାଇବାକୁ। ଏ ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଇଛି। ପାଣି ଦେଇକି କେତେ ବଢ଼ିଆ ଦେଖାଯାଉଛି। ଏଇଠି ଖୁସି ତାଙ୍କର ଆସି ଚକୋଲେଟ୍ ଖାଉଛନ୍ତି। ଦେଖ, ମୋ ତରକାରୀ ଏବେ ରେଡ଼ି ହେଇଗଲାଣି। ଆଉ ଟିକେ ଅଳ୍ପ ଟିକେ ଫୁଟିଲା ପରେ ମୋ ତରକାରୀ ପୁରା ରେଡ଼ି ହେଇଯିବ। ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବି ହେଇଛି। ଦେଖନ୍ତୁ, ଏବେ ଖାଇବା ଟାଇମ୍ ହେଇଛି, ସମସ୍ତେ ଖାଇସାରିଲେଣି। ଆଉ ଯେହେତୁ ଏଠି ଖୁସି ଖାଉଥିଲେ, ମୁଁ